ବାଦଲର ସର୍କସ ଖେଳ ଦେଖି ମୁଁ ଆଜି ପୁରା ଛାନିଆ। ରାଧେ ରାଧେ। ତ ସାଙ୍ଗମାନେ ଆଜି ଥିଲା ଗୁରୁବାର, ତେଣୁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଦାଣ୍ଡକୁ ଆସି ଦେଖିଲି ଯେ ବୋଉ କୁମ୍ଭ ଦୀପ ବାଡ଼ି ଦେଇଥିଲା। ତାପରେ ଦାଣ୍ଡରୁ ଆସି ମୁଁ ପୂଜା ପାଇଁ ଚନ୍ଦନ ଘୁରିବାରେ ଲାଗି ଯାଇଥିଲି। ଚନ୍ଦନ ଘୁରି ଦେଇ ତାକୁ ଥାଳିରେ ସବୁ ଏକା କରି ଦେଇ ମୁଁ ବାହାରି ପଡ଼ିଥିଲି ମନ୍ଦିର ଯିବା ପାଇଁ। କାହିଁକି ନା ମୁଁ ସବୁଦିନ ମନ୍ଦିରକୁ ଯାଏ। ମନ୍ଦିରରେ ପୂଜା ସାରି ଆସିବା ପରେ ମତେ ମିଳି ଯାଇଥିଲା ଆଉ ଗୋଟିଏ କାମ। ସେଥିପାଇଁ ମୁଁ ଗିନା ଏବଂ ଗ୍ଲାସ ଧରି ବାହାରି ପଡ଼ିଥିଲି ଗୌଡ଼ ମାଆଠୁ କ୍ଷୀର ଏବଂ ଦହି ଆଣିବା ପାଇଁ। କିଛି ସମୟ ପରେ ମୁଁ ଆସି ପହଞ୍ଚି ଯାଇଥିଲି ଗୌଡ଼ ମାଆର ଘରେ ଏବଂ ଗୌଡ଼ ମାଆକୁ ଗ୍ଲାସ ବଢ଼େଇ ଦେଇ କ୍ଷୀର ଦେବା ପାଇଁ କହିଦେଇଥିଲି। ଯେହେତୁ ଦହି ନଥିଲା ତେଣୁ ମୁଁ କ୍ଷୀର ଧରି ଘରକୁ ବାହୁଡ଼ିଲି। କିଛି ସମୟ ପରେ ଘରେ ପହଞ୍ଚି କ୍ଷୀର ଗ୍ଲାସଟିକୁ ବୋଉ ହାତରେ ବଢ଼ାଇ ଦେଇଥିଲି। ବୋଉ ମଧ୍ୟ କ୍ଷୀର ଗ୍ଲାସ ଧରି ଚାଲି ଯାଇଥିଲା। ବୋଉ କ୍ଷୀର ଗ୍ଲାସ ଧରି ଯିବା ପରେ ମୁଁ ବାଦଲକୁ ଡାକି ପଇସା ଦେଇ ଶାଗ ଆଣିବା ପାଇଁ କହିଦେଇଥିଲି। ବାଦଲ ଶାଗ ଆଣିବାକୁ ଯିବା ପରେ ମୁଁ ଆସି ଦୋକାନରେ କିଛି ସମୟ ବସି ପଡ଼ିଲି। କିଛି ସମୟ ପରେ ବାଦଲ ଶାଗ ଧରି ଚାଲି ଆସିଥିଲା। ତା ହାତରୁ ଶାଗ ବିଡ଼ାଟି ଆଣି ଦେଇ ମୁଁ ଘରକୁ ନେଇ ବାବାଙ୍କୁ ଦେଇ ଦେଇଥିଲି। ବାବାଙ୍କୁ ଶାଗ ବିଡ଼ା ଦେଇଦେବା ପରେ ମୁଁ ଆସି ଦୋକାନରେ ସାମାନ ଦେବାରେ ଲାଗି ଯାଇଥିଲି। କାହିଁକି ନା ଗୁରୁବାର ହେତୁ ଦୋକାନ ଟିକେ ଭିଡ଼ ଥିଲା। କିଛି ସମୟ ପରେ ଦୋକାନରୁ ଆସି ଦେଖିଲି ଯେ ପୂଜା ମଧ୍ୟ ଆରମ୍ଭ ହୋଇଯାଇଥିଲା। ପୂଜା ସରିବା ପରେ ଆମେ ବାହାରି ପଡ଼ିଥିଲୁ ଖାଇବା ପାଇଁ। ଖାଇ ଦେଇ ସାରି ମୁଁ ପୁଣି ଆସି ଯାଇଥିଲି ଦୋକାନ ଘରକୁ। ସନ୍ଧ୍ୟାବେଳେ ବାଦଲ ଆସି ନିଆଁରେ ସର୍କସ ଖେଳ ଦେଖାଇବାରେ ଲାଗି ଯାଇଥିଲା। ମିଶିବା ନେକ୍ସଟ ବ୍ଲଗରେ। ରାଧେ ରାଧେ।